ଶିକ୍ଷକଙ୍କୁ ସମାଜରେ ଗୁରୁ ଓ ମାର୍ଗଦର୍ଶକ ଭାବେ ସମ୍ମାନ କରାଯାଏ, କିନ୍ତୁ ସେହି ପବିତ୍ର ସମ୍ପର୍କକୁ କଳଙ୍କିତ କରିବା ଭଳି ଏକ ଅଭିଯୋଗ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ସାମ୍ନାକୁ ଆସିଛି। ପଞ୍ଚମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କ ମା ଜଳେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଜଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, ପଞ୍ଚମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କ ସହ ଅଭିଯୁକ୍ତ ଶିକ୍ଷକ ବାରମ୍ବାର ଅସଦାଚରଣ କରିଥିବା ନେଇ ପରିବାର ପକ୍ଷରୁ ସ୍କୁଲର ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ମାତ୍ର ସୁଫଳ ନ ମିଳିବାରୁ ଆଜି ପୀଡ଼ିତା ମା ଜଳେଶ୍ୱର ଥାନାରେ ଲିଖିତ ଏତଲା ଦାଖଲ କରିଛନ୍ତି। ଏତଲା ପାଇବା ପରେ ଜଳେଶ୍ୱର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଧରିଛି। ଘଟଣାର ସତ୍ୟତା ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ସହ ଆବଶ୍ୟକ ଆଇନଗତ ପ୍ରକ୍ରିୟା ମଧ୍ୟ ଚାଲିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ଦେଖାଦେଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ତେବେ ମାମଲାର ତଦନ୍ତ ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅଧିକ ସୂଚନା ଦେଉନାହାନ୍ତି। କ'ଣ ଆକ୍ଚୁଆଲି କ'ଣ ଘଟଣା ଘଟିଛି? ଆମ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ବେଲି ସ୍କୁଲରେ, ବେଲି ଗୋପୀନାଥ ସ୍କୁଲରେ। ସାରଙ୍କ, ହେଡ଼ ସାରଙ୍କ ନାମ ହେଉଛି ଜୟନ୍ତ କୁମାର ଜେନା। ସିଏ ଆମ ଝିଅ ସାଥିରେ ଏରକମ ଅସଦ୍ ଆଚରଣ ବାରମ୍ବାର କରୁଥାନ୍ତି। କେତେ ବର୍ଷର ଛୁଆ? ଝିଅ 10 ବର୍ଷର। ଝିଅ କହୁଥାଇନି ମୋତେ। ତ ଯେତେବେଳେ ତାକୁ ମାନେ ଅତି ତାକୁ କଷ୍ଟ ହେଇଛି, ପେନ୍ ହେଇଛି, ତ ସିଏ ଆମ ପାଖରେ ଆସିକି କହିଲା କି, ମାନେ ଗତ 23 ତାରିଖ ଦିନ କହିଲା କି ଆସିକି ଯେ, ମା, ଏରକମ ସାର୍ ମୋ ସାଥିରେ ମୋ ପ୍ୟାଣ୍ଟ ଖୋଲିକି ଏରକମ ଅସଦ୍ ଆଚରଣ। ତାପରେ ତାର ମାନେ ତାପରେ କହିଲା ପରେ ଛୁଆ କନ୍ଦା କଟା କଲା। ତାପରେ ଦେଖିଲେ ଯେ ତା ସେଠି ଆଣ୍ଠୁଟା ଦାଗ ଅଛି, ତାପରେ ବ୍ଲଡ଼ ଟିକେ ଟିକେ ବାହାରୁଛି। ତ ଦେଇକି ଘର ମାନେ ମେଡ଼ିସିନ ଥିଲା, ତ ଏଇ ମଲମ ଥିଲା, ମୁଁ ଲଗେଇଦେନି ଦେବାକୁ। ତାପରେ ଛୁଆ ମାନସିକ ଭାବରେ ମାନେ ଭାଙ୍ଗି ପଡ଼ୁଛି। ତାକୁ ରାତିରେ ନିଦ ବି ହୁଏ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ? ଥାନାର ଦ୍ୱାରସ୍ଥ ହେଇଛି। ଅନୁରୋଧ କରୁଛି କି ଦୃଢ଼ରୁ ଦୃଢ଼ ଭାବରେ ଇଏ କରାଯାଉ କାର୍ଯ୍ୟାନୁଷ୍ଠାନ। କି କାର୍ଯ୍ୟାନୁଷ୍ଠାନ କରାଯାଉ କି ଯେମିତି ମୋତେ ନ୍ୟାୟ ମିଳିବ। Thank you. କେ ନାଁଟା କହିଲେ? ଆଜ୍ଞା ନମସ୍କାର, ମୋ ନାମ ସୋନାଲି ପାତ୍ର। ଆଚ୍ଛା, କ'ଣ ଘଟଣା ଘଟିଛି ମାନେ? ଆମ ବେଲି ପ୍ରାଥମିକ ବିଦ୍ୟାଳୟରେ, ବେଲି ଗୋପୀନାଥପୁର ଗାଁରେ, ଲକ୍ଷ୍ମୀପୁର ପଞ୍ଚାୟତ, ସେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଆମ ଗାଁ ପିଲାଟା, ତା ସହ, ଝିଅ ପିଲାଟା, ତା ସହ ଅସଦ୍ ଆଚରଣ କରିଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା। ତେଣୁ ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ଚାହୁଁଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଚ୍ଛା, ଏଇ ଯେଉଁ ଆମେ ଯୋଉ ଆମ ପାଖରେ ଯେଉଁ ଖବର ଅଛି, ବର୍ତ୍ତମାନ ଗାଁ ଲୋକ ମଧ୍ୟ ତାଙ୍କୁ ଅଟକ କରି ରଖିଛନ୍ତି ବର୍ତ୍ତମାନ। ପୋଲିସ ଯାଇଛି? ଆଜ୍ଞା। ମାନେ କେମିତି କ'ଣ, ଆଜି ରବିବାର, କେମିତି କ'ଣ ସେ ଆସିଲେ କ'ଣ? ନାଇଁ, ଆମେ ପରଦିନ ଏକଥା ଜାଣିବା ପରେ ତାଙ୍କ ଗାର୍ଡ଼ିଆନ ପାଖରୁ ଆମେ ଶୁଣିଥିଲୁ। କାଲି ଆମେ ସ୍କୁଲର ଦ୍ୱାରସ୍ଥ ହେଇଥିଲୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାଲି ଅନୁପସ୍ଥିତ ଥିଲେ। ଦୁଇ ଜଣ ଯେଉଁ ଶିକ୍ଷୟିତ୍ରୀ ଥିଲେ, ସେମାନେ କହିଲେ କି ସାର୍ ତ ଅନୁପସ୍ଥିତ ଅଛନ୍ତି, ଆପଣ କାଲି ଡାକନ୍ତୁ। ବିଦ୍ୟାଳୟର ଗୋଟେ ପରିବେଶ ବି ମାନେ ଖରାପ ବାତାବରଣ ସୃଷ୍ଟି ହେବ, ତେଣୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ କାଲି ଡାକନ୍ତୁ, ଆମେ ବି ଉପସ୍ଥିତ ରହିବୁ। ସମସ୍ତଙ୍କୁ ଡାକିକିନା କାଲି କିଛି ଗୋଟେ ବୁଝିବା। ମାନେ ସ୍କୁଲର ଶିକ୍ଷୟିତ୍ରୀ ଆଉ ଗ୍ରାମବାସୀଙ୍କ ଆପୋଷ ବୁଝାମଣାରେ ଆଜି ଗୋଟେ ବୈଠକ ନିଷ୍ପତ୍ତି କରାଯାଇଥିଲା? ବୈଠକ ନୁହେଁ, ଆମେ ସାର୍ଙ୍କୁ ଡକେଇଥିଲୁ ଏସବୁ ବିଷୟରେ ପଚାରିବା ଲାଗି। ସାର୍ ନିଜେ ବି ସ୍ୱୀକାର କରିଛନ୍ତି। ତାର ଭିଜୁଆଲ ବି ଆମ ପାଖରେ ଅଛି। ଲିଖିତ ସିଏ ଲେଖିଛନ୍ତି, ଯେଉଁ 10ଟା 11ଟା ବେଳେ ଯେଉଁଟା ଲେଖିଛନ୍ତି, ସେଇଟା ଆମେ ଲିଖିତ ଆକାରରେ ଆମ ପାଖରେ ଅଛି। ସାର୍ ନିଜେ ଲେଖିଛନ୍ତି ସେଇଟା। ଆଜ୍ଞା, ଲେଖିଛନ୍ତି। ସେ ମାନିଛନ୍ତି। ଆମେ ତାକୁ ସମସ୍ତେ ଉପସ୍ଥିତିରେ ଆମେ ପଚାରିଲାରୁ ବି ସାର୍ କହିଲେ ଯେ ମଜାରେ, ଥଟ୍ଟାରେ, ମଜାରେ ଏମିତିଆ କହିଛନ୍ତି। ବଟ୍ ଚାରିଥର ଏମିତିଆ ଘଟଣା ସେ ବାଲେଶ୍ୱର ଝିଅ ସହ ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହକ୍ ନ୍ୟୁଜ୍।